ମୋ ଦେହ ଖରାପ ମୋ ଦେହ ଖରାପ ହେବାରୁ ଆଜି ହଜବେଣ୍ଡ ଠାକୁର ପୂଜା କରୁଛନ୍ତି। ପୂଜା ଦେଖୁନାହାନ୍ତି କେମିତି ପୂଜା କରୁଛନ୍ତି, ବେକରେ ଗାମୁଛା ନାହିଁ, ସେମିତି ପୂଜା ଚାଲିଛି। ହଉ ଦେଖାଯାଉ କେମିତି କ'ଣ ପୂଜାଟା ଆଜି ହେଉଛି। ଶୋଇଛନ୍ତି, ଡାକ ପକେଇଛି, ଉଠ ଉଠ, ଅଫିସ ଯିବ, ଡେରି ହେଲାଣି, ଆଡ଼େ ମୋ ଦେହ ଖରାପ, ଠାକୁର ପୂଜା କରିବ, ଡାକି ଡାକି ପାଟି କ'ଣ ହେଇଯିବା ପରେ ଯାଇକି ଉଠି ଠାକୁର ପୂଜା ଚାଲିଛି, ବେକରେ ଗାମୁଛା ନାହିଁ, ଦେଖାଯାଉ। ଆଜି ଆମର ନୂଆ ପୂଜାରୀ ଠାକୁର ପୂଜା କରୁଛନ୍ତି। ଆଦୌ ସାଙ୍ଗମାନେ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓ ଦେଖି ଚାଲନ୍ତୁ। Thank you.
ଯଦି ଆମର ଏ ପୂଜା ଭିଡ଼ିଓଟା ଆପଣମାନଙ୍କୁ ସାଙ୍ଗମାନେ ଭଲ ଲାଗୁଥିବ, ଲାଇକ୍ କମେଣ୍ଟ, ମୋ ଚ୍ୟାନେଲକୁ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଏବେ ପୂଜା ଶେଷରେ ଆମ କାହ୍ନାଙ୍କୁ ଝୁଲଉଛନ୍ତି, କାହ୍ନା ଏବେ ଝୁଲୁଛନ୍ତି।